ସ୍ଲୋଗାନ ଦଉଛି ଚାଲି ଚାଲି ପୁରା ଆମର ମାନେ ଆମେ ଧଇଁଆ ହେଇଗଲୁ। କୁହ ଭାରତ ମାତା କି ଜୟ ଭାରତ ମାତା କି ଜୟ ସ୍ୱାଧୀନତା ଦିବସ କି ଜୟ। ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ତମେ ଭାରି ସୁନ୍ଦର ଦେଖାଯାଉଛ ଏଇଆ କହୁନ କଣ ହଁ ହଁ ବୁଦ୍ଧି ଆସୁନ ଟିକେ ଆସ ଟିକେ ଇଏ ଗୋଟେ କଥା ସମସ୍ତେ ଟିକେ ଟିକେ ଭିଡ଼ିଓରେ ଆସିବା ନା ନା ଚାଲିକି ଯେଉଁ ଗଲ ପ୍ରବାସ କରି କେମିତି ଲାଗିଲା ବଢ଼ିଆ ଲାଗିଲା ବହୁତ ବାଟ ଟିକେ ହେଇଗଲା ନା ତମେ ଚାଲିକି ବହୁତ ମୁଁ ଚାଲିକି ଯାଇପାରୁନି ଅଣ୍ଟା କଣ ହେଇଗଲା ହଁ ବା ଅଣ୍ଟା କଣ ହେଇଗଲା ବସି ପଇଲି ଆସିକି ଆଉ ଦେଖାଯାଉ ଆମେ ଯେତେବେଳେ ଟିଫିନ୍ ଖାଇବୁ ସେତେବେଳେ ଦେଖାହେବା ନା କ'ଣ କହୁଛ ଗୁଡ଼ି